ଟିଣ ଖପର ଘର ଗଠନ ପ୍ରଣାଳୀରୁ ଜାଣିହେଉଛି ଏହାର ପ୍ରାଚୀନତା। କାନ୍ଥରେ ନୂଆ ରଙ୍ଗର ପ୍ରଲେପ ସତ୍ତ୍ୱେ ଘର ଭିତର ବେଶ ଅସଜଡ଼ା ହୋଇ ରହିଛି। ଗୋଦାମ ଘର ଭଳି ପ୍ରତୀୟମାନ ହେଉଥିବା ଏହି ଘରେ ରୁହନ୍ତି ଜଣେ ପ୍ରସିଦ୍ଧ କବିରାଜ। କବିରାଜଙ୍କ ନାମ ହେଉଛି ମହମ୍ମଦ ଜୁରାତ ଆଜାଦ ଖାନ। ଲୋକେ ଖୁସିରେ ଡାକନ୍ତି ଜିରୁ ବାବା। ଜିରୁ ବାବା 1970 ମସିହାରୁ ନିଜ ଘରେ ରୋଗୀ ଦେଖିବା ଆରମ୍ଭ କରନ୍ତି। ବିଗତ 51 ବର୍ଷ ଧରି କବିରାଜ ବୃତ୍ତିରେ ଥିବା ଜିରୁ ବାବା ପରିଣତ ବୟସରେ ବି ରୋଗୀ ସେବା ଜାରି ରଖିଛନ୍ତି। ବାପା ଅଜାଙ୍କ ଠାରୁ ଚିକିତ୍ସା ସେବା ଶିଖି ମୁଁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛୁ ବୋଲି କହନ୍ତି ଜିରୁ ବାବା। ମୁଁ ଯେବେ 40 ବର୍ଷ ପାଖାପାଖ ହେଇଗଲାଣି ଶୁଣିଲ, ବହୁତ ସେବା କରୁଛି, ଯୋଡ଼ି ବୁଟି ଜିରା ଜୁଆଣି ଶୁଣ୍ଠି ଗଛ ଏସବୁ ଆଣିକି ସେବାରେ ଲଗାଉଛି। ଆଉ ଛୋଟରୁ ବଡ଼ ନା କିଏ କେଉଁ ବୟସ୍କ ନା ଯେଉଁ ବୟସର ଲୋକ ଆଇଲେ ବି କରୁଛି। ମୁଁ ଆୟୁର୍ବେଦିକ ଔଷଧ ବନେଇକିରି ଦେଉଛି, ଜିରା ଜୁଆଣି ଶୁଣ୍ଠି ଗଛ ଏସବୁ ଦେଉଛି ତାକୁ ବନେଇକିରି, ସେମାନେ ଖାଇକିରି ଭଲ ହେଇଯାଉଛନ୍ତି ଗୁରୁଙ୍କ କୃପାରେ। ଖାଲି କୋରାପୁଟ ଲୋକ ଆସୁଛନ୍ତି ନା? ନା, ଅନ୍ୟ ଜାଗାରୁ ଏମ୍ପି ଜଗଦଲପୁର ସାଲୁର ଦୁନିଆର ଲୋକ ଆସୁଛନ୍ତି, ଏମିତି କିଛି ତା'ର ଲେଖା ନାହିଁ। ମୋତେ ସେ ଶକ୍ତି ଭଗବାନ ଦାନ କରିଛନ୍ତି, ସେ ଶକ୍ତିରେ ମୁଁ ସେବା କରୁଛି। ଆପଣଙ୍କୁ ଖୁସି ଲାଗୁଛି ଲୋକଙ୍କର ଏହି ପ୍ରକାର ସେବା? ହଁ, ଭଲ ଲାଗୁଛି ବାବା, ଏତେ ତ ଏତେ ତ କରିବାର ଅଛି। ଆମର ଲୋକ ଶିଖେଇକି ଯାଇଛନ୍ତି ଶୁଣିଲ, ଆଉ ସେ ଆୟୁର୍ବେଦିକ ଇଏରେ ମୁଁ ରେଜିଷ୍ଟ୍ରେସନ କରେଇଛି। ଏ ଜୟପୁରର ବଡ଼ ବଡ଼ ଲୋକମାନେ ସବୁ ସାର୍ଟିଫିକେଟ୍, ଏତେ ସାର୍ଟିଫିକେଟ୍ ଦେଲେ, ଚେୟାରମ୍ୟାନ୍ ଦେଲେ, ସବୁ ଦେଲେ, ଯିଏ ଯିଏ ଥିଲେ ବଡ଼ ବଡ଼ ଲୋକ ପ୍ରଶଂସା ପତ୍ର ଦେଲେ ମୋତେ, ମୁଁ ସବୁ ସେଠି ଆଡ଼ମିଟ୍ କରେଇଲି। ବାବାଙ୍କ ନିକଟକୁ ଛୁଟିଛି ରୋଗୀଙ୍କ ଭିଡ଼। ରାଜ୍ୟ ଭିତରୁ ଓ ରାଜ୍ୟ ବାହାରୁ ଦୈନିକ 50 ରୋଗୀ ଆସୁଛନ୍ତି। ଶିଶୁ, ଯୁବତୀ ଓ ବୟସାଧିକ ଆଦି ବିଭିନ୍ନ ବର୍ଗର ରୋଗୀଙ୍କ ଭରସା ଜିରୁ ବାବାଙ୍କ ଉପରେ। ବାବା ଟିକେ ଦେଖିଲେ ଆମ ରୋଗ ଭଲ ହୋଇଯିବ ବୋଲି ଅନେକଙ୍କ ମତ। ବାବା କୁଆଡ଼େ ଜଣେ ଭଲ ଶିଶୁ ରୋଗ ବିଶେଷଜ୍ଞ। ବାତ ରୋଗ ସହିତ ସନ୍ତାନ କାମନା କରୁଥିବା ଦମ୍ପତିଙ୍କ ଭିଡ଼ ଏଠାରେ ଟିକେ ଅଧିକ ଦେଖିବାକୁ ମିଳେ। ଜଣେ ମା ତାଙ୍କ ରୁଗ୍ମ ଝିଅର ଚିକିତ୍ସା ପାଇଁ ଏଠାକୁ ଆସିଛନ୍ତି। ବାବାଙ୍କ ଠାରୁ ଔଷଧ ନେବାକୁ ପହଞ୍ଚିଛନ୍ତି ରାଜ୍ୟ ବାହାରର ଜଣେ ରୋଗୀ। ବାବା କାହାକୁ ଝାଡ଼ି ଦେଉଛନ୍ତି ତ କାହାକୁ ବଢ଼ାଇ ଦେଉଛନ୍ତି ଔଷଧ ପୁଡ଼ିଆ। ଚିକିତ୍ସା ପାଇଁ ଏଠାରେ କିଛି ଦେୟ ଦାବି କରାଯାଏନି। ଆମର ମାମା ହତେ ହୁନେତେ ବତାୟା ଥା ୟହାଁ ପେ ୟହାଁ ଅଚ୍ଛା କୋଇ ବଚ୍ଚା ଅଚ୍ଛା ନାହିଁ ତୋ କୋଇ କୋଇ ଗଲତି ହୋ ଗଏ ତୋ ୟା ଅଚ୍ଛା କରା ଯାଉ ବୋଲକେ ବୋଲେ ତ ଅଭି ମୈଁ ୟେ ଦୋ ତିନୋ ବତାନା ଉସକେ ଲିଏ ଅଭି ଭି ଆୟା ହୁଁ ଥୋଡ଼ା ତବିୟତ ଅଚ୍ଛା ନାହିଁ ବଚ୍ଚା କା ଉସକେ ଲିଏ ୟହାଁ କେ ଆୟା ହୁଁ। କ୍ୟା ହୁଆ ହୈ ବଚ୍ଚେ କା? ନାହିଁ ନିନ୍ଦ ନାହିଁ ଯା ରହା ହୈ, କୁଛ ଭି ଉଛଲ ଉଛଲ କେ ପଡ଼ତା ହୈ, କୋଇ ଖେଲନେ କେ ଲିଏ ଆସ ପାସ ମେ ଆଙ୍କ ଗରମ ଜଲତା ହୈ ଏସବ ଏ ଲୋକ ତ କହତେ ହୈ ଉସକେ ଲିଏ ୟହାଁ କା ଆୟା ଥା। ହମ ତ ବିଶ୍ୱାସ କରନା ପଡ଼େଗା ନା, କୋଇ ଭଗବାନ ତ ୟେ କୋଇ ଆଦମୀ ତେ ପେ ହି ବିଶ୍ୱାସ କରନା ହୈ। ହମ ତ ୟେ ହମ ପେ ଠିକ ହୋତା ହୈ, ହମକୋ ବିଶ୍ୱାସ ହୈ, ୟହାଁ ପେ ଆତେ ହୈ। ଆମେ ଏତେ ଦୂରରୁ ଆସିଥିଲୁ ବା ଆମର ଦେହ ଭଲ ନଥିଲା ପାଇଁ ଆସିଥିଲୁ। ବାବା କହିଲେ କହିଲେ ନା କି ପୁଅ ଝିଅ ହେଉନାହାନ୍ତି ବୋଲି ହେବେ ବୋଲି କହିଲେ, ତା ବି ତ କ'ଣ ଦେଇଛନ୍ତି ସେଟା ବାନ୍ଧି କରି ଝାଡ଼ି ଦେଇଛନ୍ତି, ଆଉ 10 ଦିନ ଖଣ୍ଡେ ଗଲେ ନାଇଁ କି ଥରେ ଆସ ବୋଲି କହୁଛନ୍ତି। ଆମେ ମୋ ଝିଅ ଟିକେ ଦେହ ଭଲ ନାହିଁ ମା, କେ କିସ୍ କରୁଛି କି କେମିତି କି ଖାଉ ନାହିଁ ପିଉ ନାହିଁ କଥା ହଉନି ବା ଥାଉ ନାହିଁ, ଝିଅ ଭଲ ଥିଲା ଝିଅ ସେମିତି ହେଇଗଲା, କ'ଣ କରିବି ପାଗଲି ଭଳିଆ ହେଇକରି ସବୁ ହଇରାଣ ହେଇକରି ପଡ଼ୁଛି। ବାବା କ'ଣ କହିଲେ? ବାବା ଭଲ ହେବ ବୋଲି କହିଲେ। ଆମେ ଆଖା ଆଗରୁ ଜାଣୁଛୁ କିଏ କହୁନାହାନ୍ତି, ବାବା ଏମିତି କରୁଛି ସବୁ ଭଲ କରୁଛି ବୋଲି କହିଲେ, ଜଣକୁ ଭଲ କଲା ଏମିତି ପାଗଲି ଲୋକ ବୋଲି କହିଲି, ଏମିତି ସୁନା ଜଣାରେ ମୁଁ ଶୁଣିକରି ଆସିଛି। ଲୋକ ସ୍ୱାସ୍ଥ୍ୟ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଜୟପୁରର ଏହି ବର୍ଷିଆନ କବିରାଜ। ବର୍ଷ ବର୍ଷ ଧରି ରୋଗୀଙ୍କ ବିଶ୍ୱାସକୁ ଜିତି ପାରିଛନ୍ତି। ସେ କରୁଥିବା ଚିକିତ୍ସାର ତଥ୍ୟାୟନ ଓ ଦସ୍ତାବେଜକରଣ ହୋଇପାରିଲେ ଏହି ପରମ୍ପରା ଭବିଷ୍ୟତ ପିଢ଼ି ପାଇପାରିବେ। ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।